ଏଇ ଭିଡ଼ିଓରେ ଆମେ ମାର୍କେଟ ଭଳି ଟେଷ୍ଟି କିନ୍ତୁ ଝଟପଟ ବନିଯାଉଥିବା ଚାଟ୍ ରେସିପିଟେ ଦେଖିବା। ଏଥିପାଇଁ ପ୍ରଥମେ ମୁଁ ଚାରି ଜଣଙ୍କ ପାଇଁ ତିନୋଟି ମିଡ଼ିୟମ୍ ସାଇଜ୍ର ଆଳୁ, 2 କପ୍ ବତୁରା ହୋଇଥିବା ମଟର, ଆବଶ୍ୟକ ଅନୁସାରେ ଲୁଣ, ହଳଦୀ, ଗୋଟେ ବଡ଼ ଟମାଟୋ ଆଉ ଗୋଟେ ଗ୍ଲାସ୍ ପାଣି ଦେଇକି ଚାରି ପାଞ୍ଚଟି ହୁଇସିଲ୍ ଦେଇକି ୟାକୁ ସିଝେଇ ଦେଇଛି। ମଟର ସିଝିଲା ଭିତରେ ଆମେ ଚାଟ୍ ପାଇଁ ଦୁଇଟି ଚଟଣି ବନେଇ ନେବା। ପ୍ରଥମେ ଆମେ ଖଟା ମିଠା ରେଡ୍ ଚଟଣି ବନେଇବା ପାଇଁ ଏଠି ମୁଁ କିଛି ତେନ୍ତୁଳିକୁ ବତୁରେଇକି ରଖିଥିଲି, ତାର ମଣ୍ଡକୁ କାଢ଼ି ନେଇଛି। ତା ସହିତ ଏଇ ଚଟଣିଟିକୁ ମିଠା ବନେଇବା ପାଇଁ ମୁଁ କିଛି ଗରମ ପାଣିରେ ବିନା ମଞ୍ଜିବାଲା ଖଜରାକୁ ବତୁରେଇକି ରଖିଥିଲି। ତାକୁ ମୁଁ ଗୋଟେ ଶୁଖିଲା ଲଙ୍କା ସହିତ ଭଲକି ଗୋଟେ ଫାଇନ୍ ପେଷ୍ଟ ବନେଇଦେବି। ଆପଣ ଏଇ ଚଟଣିକୁ ୱାନ୍ ୱିକ୍ ମଧ୍ୟ ଫ୍ରିଜରେ ଷ୍ଟୋର୍ କରିକି ରଖିପାରିବେ। ଏବେ ଗୋଟେ ପ୍ୟାନ୍ ଗରମ କରିକି ସେଥିରେ ଗୋଟେ ଚାମଚ ରିଫାଇନ୍ ତେଲ, ଫୁଟଣ ଆଉ ଅଳ୍ପ ଭୃସଙ୍ଗା ପତ୍ର ଫୁଟେଇକି ସେଥିରେ ତେନ୍ତୁଳି ରସ ଆଉ ଖଜୁରୀକୁ ଯେଉଁ ବାଟିକି ରଖିଥିବା, ତାକୁ ପକାଇଦେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ମିଠା କରିବା ପାଇଁ ଚିନି କିମ୍ବା ଗୁଡ଼, ଚାଟ୍ ମସଲା, ବିଟ୍ ଲୁଣ ଆଉ ଟିକେ ରାଗ କରିବା ପାଇଁ ଏଥିରେ ମୁଁ ଗୋଲମରିଚ ଗୁଣ୍ଡ ସହିତ ଅଳ୍ପ ଜିରା ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରିଛି। ୟା ସହିତ ମୁଁ ୟାକୁ ଧୀମା ଆଞ୍ଚରେ 5-10 ମିନିଟ୍ ଫୁଟେଇ ଦେଲା ପରେ ମୋର ଚଟଣି ରେଡ଼ି ହେଇଯିବ। ୟାକୁ ମୁଁ ଗୋଟେ ପାତ୍ରରେ କାଢ଼ିକି ଥଣ୍ଡା କରିବା ପାଇଁ ରଖିଦେଇଛି। ଆପଣ ଏଥିରେ ଆଉ ଟିକେ କଲର୍ ଆଣିବା ପାଇଁ କାଶ୍ମୀରୀ ଲାଲ ମିର୍ଚ୍ଚ ମଧ୍ୟ ଆଡ଼୍ କରିପାରିବେ। ଏଟିକୁ ହାଲକା ବହଳିଆ ବନେଇବେ, ବେଶୀ କାଠୁଆ ବନେଇବେନି, ଯେମିତିକି ଚାଟ୍ରେ ଆରାମସେ ଇଏ ମିଶିଯିବ ଖାଇଲା ବେଳେ। ମିଠା ରେଡ୍ ଚଟଣି ତ ବନିଗଲା। ଏବେ ଗୋଟେ ଗ୍ରୀନ୍ ଚଟଣି ବନେଇବା ପାଇଁ ଗୋଟେ ଗ୍ରାଇଣ୍ଡର ଜାରରେ ଧନିଆ ପତ୍ର, ତାର ଅଧା ପୋଦିନା ପତ୍ର, କଞ୍ଚା ଲଙ୍କା, ଅଳ୍ପ ଅଦା, ରସୁଣ ଆଉ ଫାଳେ ଲେମ୍ବୁ ରସ ନେଇକି ସ୍ୱାଦ ଅନୁସାରେ ଲୁଣ ଆଉ ପାଣି ଦେଇକି ତାର ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଏଇସବୁ ଚଟଣି ବନିଲା ଭିତରେ ଆମର ଆଳୁ ମଟର ମଧ୍ୟ ସିଝି ଯାଇଥିବ। ତାକୁ ପ୍ରେସର କୁକର ଥଣ୍ଡା ହେଲା ପରେ କାଢ଼ିଦେବା। ତାପରେ ଗୋଟେ ଡଙ୍କି ସାହାଯ୍ୟରେ ଆମେ ଟିକେ ଆଳୁ ଆଉ ମଟରକୁ ଟିକେ ସ୍ମାସ୍ କରିଦେବା। ଆଉ ଯଦି ଟିକେ କାଠୁଆ ହେଇଯାଇଛି, ତାହେଲେ ଅଳ୍ପ ପାଣି ଦେଇକି ତାକୁ ଟିକେ ପାଣିଆ କନସିଷ୍ଟେନ୍ସି କରିଦେବା। ଏବେ ଏଇ ଆଳୁ ମଟର ଚାଟ୍ରେ ଟିକେ ସ୍ୱାଦ ଆଣିବା ପାଇଁ ଆମେ ଚାଟ୍ ମସଲା, ଜିରା ଲଙ୍କା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଟିକେ କଲର୍ ପାଇଁ କାଶ୍ମୀର ଲାଲ ମିର୍ଚ୍ଚ ଆଉ ଯେଉଁ ରେଡ୍ ଚଟଣି ବନେଇକି ରଖିଥିଲେ, ସେଥିରୁ 2-3 ଚାମଚ ପକାଇଦେବା। ଆଉ ଟିକେ ବାସ୍ନା ପାଇଁ ଧନିଆ ପତ୍ର। ଆପଣ ଯଦି ରାଗ ଖାଇବାକୁ ଚାହୁଁଥାନ୍ତି, ତାହେଲେ ଏଥିରେ କଟା କଞ୍ଚା ଲଙ୍କା ମଧ୍ୟ କାଟିକି ପକାଇ ପାରିବେ। ଚାଟ୍ରେ ମୋତେ ଟିକେ ଭୃସଙ୍ଗା ପତ୍ରର ବାସ୍ନା ମଧ୍ୟ ଭଲ ଲାଗେ, ସେଥିପାଇଁ ଏଠି ମୁଁ ଭୃସଙ୍ଗା ପତ୍ର ମଧ୍ୟ ଅଳ୍ପ ଆଡ଼୍ କରିଛି। ଚାଟ୍ର ଏଇ ଆଳୁ ମଟର ବେସ୍ଟି ସବୁବେଳେ ଗରମ ଆଉ ଟିକେ ହାଲକା ପାଣିଆ ହିଁ ଭଲ ଲାଗେ। ଯଦି ଆପଣଙ୍କର ଗ୍ୟାସ୍ରେ ବସେଇକି କାଠୁଆ ହେଇଯାଉଛି, ତାହେଲେ ସେଥିରେ ଅଳ୍ପ ପାଣି ଆଉ ଲୁଣ ଦେଇକି ତାର କନସିଷ୍ଟେନ୍ସିକୁ ଆଡ଼ଜଷ୍ଟ କରିଦେବେ। ଏବେ ଆମର ଆଳୁ ମଟର ଚାଟ୍ର ସବୁ କମ୍ପୋନେଣ୍ଟ ରେଡ଼ି ହେଇଗଲା। ତାକୁ ପ୍ଲେଟିଂ କରିବା। ଏଥିପାଇଁ ଗୋଟେ ପ୍ଲେଟ୍ରେ ଆଳୁ ମଟର ବେସ୍ ନେଇକି ସେଥିରେ ଖଟା ମିଠାବାଲା ଚଟଣି, ଗ୍ରୀନ୍ ଚଟଣି ଆଡ଼୍ କରିଦେବା। ଏଇ ଦୁଇ ପ୍ରକାର ଚଟଣି ସହିତ ଦହି ମଧ୍ୟ ଦେଇପାରିବେ। ଏଥିପାଇଁ ଦହି ନେଇକି ସେଥିରେ ଆବଶ୍ୟକ ଅନୁସାରେ ଲୁଣ, ଚିନି ଦେଇକି ୟା ସହିତ ସର୍ଭ କରିପାରିବେ। ଚାଟ୍ର ବେସ୍ ଉପରେ ସବୁ ଚଟଣି ଦେଇସାରିଲା ପରେ ସ୍ୱାଦ ଅନୁସାରେ ଜିରା ଲଙ୍କା ଗୁଣ୍ଡ, ବିଟ୍ ଲୁଣ, ଚାଟ୍ ମସଲା ପକାଇକି ସର୍ଭ କଲି। ତାପରେ ଗାଜର, ପିଆଜ, କାକୁଡ଼ି, ଧନିଆ ପତ୍ର, କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ମଧ୍ୟ ତାପରେ ଦେଇଦେଲି। ଏହାପରେ ମାର୍କେଟରୁ କିଣି ରଖିଥିବା ପାମ୍ପଡ଼ି ଆଉ କିଛି ସେଉ, ଛଣା ହୋଇଥିବା ବାଦାମ ଦେଇକି ମୁଁ ୟାକୁ ସମସ୍ତଙ୍କୁ ସର୍ଭ କଲି। ମୋତେ ତ ବହୁତ ଟେଷ୍ଟି ଲାଗିଲା। ଆପଣ କେବେ ଟ୍ରାଏ କରିକି ମୋତେ କମେଣ୍ଟରେ ଜଣାଇବେ କି ଆପଣଙ୍କୁ ଏଇ ଚାଟ୍ର ରେସିପିଟି କେମିତି ଲାଗିଲା। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।